ଯାଜପୁର ଜିଲ୍ଲା ବ୍ରହ୍ମବରଦା ଏକ ଭାଇଚାରାର ଅଞ୍ଚଳ। ଏଠାରେ ସବୁ ଧର୍ମର ଲୋକେ ବସବାସ କରନ୍ତି। ବ୍ରହ୍ମବରଦା ହିନ୍ଦୁ ଓ ମୁସଲିମ ଭାଇଚାରାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି। ବିଶେଷ କରି ଦୁଇ ଦୁଇଥର କରି ବିଶ୍ୱ ମୁସଲିମ ସମ୍ମିଳନୀ ଏହାର ହେଉଛି ଜ୍ୱଳନ୍ତ ଉଦାହରଣ। ଏହି ଭାଇଚାରାକୁ ଉଜ୍ଜୀବିତ କରିବା ସହିତ ବନ୍ଧୁତ୍ୱକୁ ଆହୁରି ମଜବୁତ ସହ ଆଗାମୀ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମବରଦାସ୍ଥିତ ମେୱା ଅନୁଷ୍ଠାନ ପକ୍ଷରୁ ଏକ ଇଦ୍ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେୱାର ସମ୍ପାଦକ ଅକ୍ତର ହୋସେନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜୁ ଜନତା ଦଳର ସଂଯୋଜକ ଦେବେନ୍ଦ୍ର ଦାସ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ସରପଞ୍ଚ ମମତା ସୁଭଦର୍ଶିନୀ ଦେଓ, ଝରଣା ପାତ୍ର ଓ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ସମିତି ସଭ୍ୟା ରୁକ୍ସାନା ବିବି ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମବରଦା ଏକ ଶାନ୍ତି ଓ ଭାଇଚାରାର ଅଞ୍ଚଳ। ଏହା ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି, ଆଉ ଆଗକୁ ରହିବ ମଧ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କୁନି କୁନି ପ୍ରତିଭାମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କ ମନକୁ ଆନନ୍ଦିତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ମୁରବୀ, ସାମାଜିକ କର୍ମୀ ଓ ଯୁବ ସଂଗଠକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ଯେଉଁ ବ୍ରହ୍ମପଦାରେ ଇଦ୍ ମିଲନ ପାଳନ କରାଯାଉଛି, ହେଉଛି ଗୋଟେ ଭାଇଚାରା ପଞ୍ଚାୟତ। ବ୍ରହ୍ମପଦା ମହେଶ୍ୱରପୁର ପଞ୍ଚାୟତ ଦୁଇ ଗୋଟି ପଞ୍ଚାୟତରେ ସବୁବେଳେ ହିନ୍ଦୁ ମୁସଲମାନ ଭାଇମାନେ ନିଜର ଭାଇ ଭାଇ ଭଳି ସେମାନେ ଚଳନ୍ତି। ଇଏ ହେଉଛି ଭାଇଚାରାର ପଞ୍ଚାୟତ। ଆଜି ଆମେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହୋଇକି ଆଜି ଇଦ୍ ମିଲନ ପାଳନ କଲୁ। ଏଭଳି ହେଉଛି ଗୋଟେ ପବିତ୍ର ସ୍ଥାନ ଯେଉଁଠି ଆମେ ଇସ୍ତମା ପାଳନ କରିଥିଲେ। ତେଣୁ ଏ ପବିତ୍ର ସ୍ଥାନରେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ଏ ସାରା ଭାରତବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେବ ଯେ ବ୍ରହ୍ମପଦା ପଞ୍ଚାୟତରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ବେଶୀ ପରିମାଣରେ ସେମାନେ ବସବାସ କରନ୍ତି ହିନ୍ଦୁ ତୁଳନାରେ, କିନ୍ତୁ ହିନ୍ଦୁ ମୁସଲମାନ ଭାଇମାନେ ଗୋଟେ ସମ୍ପ୍ରଦାୟର ଅଲଗା ଅଲଗା ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସେମାନେ ଭାଇ ଭାଇ ଭଳି ଚଳନ୍ତି। ଇଏ ହେଉଛି ଗୋଟେ ଭାଇଚାରାର ପଞ୍ଚାୟତ। ଇଏ ସବୁ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ମୁସଲମାନ ହିନ୍ଦୁ ଭାଇ ଭଉଣୀମାନେ ରହୁଛନ୍ତି, ସବୁ ପଞ୍ଚାୟତକୁ ଇଏ ଗୋଟେ ଦିଗ୍ଦର୍ଶନ ଦେବ। ପ୍ରକୃତରେ ଇଦ୍ ଦିନ ଉଭୟ ସମ୍ପ୍ରଦାୟର ଲୋକଙ୍କ ସହିତ ମିଳାମିଶା କରିବା ସମ୍ଭବପର ନୁହଁ, କାହିଁକି ଇଦ୍ ଦିନ ପ୍ରାୟ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ ତେଣୁ ଇଦ୍ ପରବର୍ତ୍ତୀ 2-4 ଦିନ ପରେ ଇଦ୍ ମିଳନ କାର୍ଯ୍ୟକ୍ରମ ହୋଇଥାଏ। ଏଥିରେ କ'ଣ ଉଭୟ ସମ୍ପ୍ରଦାୟର ଲୋକ ଏକାଠି ବସିକି ଆଉ ଏଇ ଭାଇଚାରାର ସନ୍ଦେଶ ଦିଅନ୍ତି। କ'ଣ ଆଜି ବ୍ରହ୍ମପଦାରେ ଦେଖିଲେ ଏ କାର୍ଯ୍ୟକ୍ରମ ସେ ମୁଁ ମତରେ ଏଇଟା ପ୍ରଥମ ଥର ଏଇ କାର୍ଯ୍ୟକ୍ରମଟା ହେଇଛି ଇଦ୍ ମିଲନ, ଆଣ୍ଡ ଇଟ୍ ୱାଜ୍ ମାଇ ଇନିସିଏଟିଭ୍ ଟୁ ହୋଲ୍ଡ ଏ ଇଦ୍ ମିଲନ ପ୍ରୋଗ୍ରାମ। ଆଉ ଏ ପ୍ରୋଗ୍ରାମଟା ଆହୁରି 2-3 ଦିନ ପୂର୍ବରୁ ହେବା କଥା ଥିଲା, କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିଲା ଆଉ ଆମର ଟିଚର୍ସ ମାନେ ବି ବିଜି ଥିଲେ, ତେଣୁ ଏଇ ପ୍ରୋଗ୍ରାମଟାକୁ ଆମେ ଏକ୍ସଟେଣ୍ଡ କରିକି ସନ୍ଡେ ପର୍ଯ୍ୟନ୍ତ ନେଲୁ। ଆଜି ତେଣୁ ଆଜି ପ୍ରୋଗ୍ରାମଟା ହୋଲ୍ଡ କଲୁ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।